ନମସ୍କାର। ଆଜିର ମୋର ଏକ ନୂଆ କବିତା, ମୋ ବାପା। ଆପଣମାନେ ସମସ୍ତେ ଜାଣିଥିବେ ମା ମହାନ, ହେଲେ ବାପା ବି ମହାନ। କିନ୍ତୁ ବାପାଙ୍କ ନାଁରେ ସେମିତି କିଛି କେହି ଲେଖି ନାହାନ୍ତି। ବାପା ଯେ ମହାନ, ଆଜି ମୋର ଏଇ କବିତା, ମୋ ବାପା। ମା ପୃଥିବୀ ହେଲେ ବାପା ଆକାଶ। ମା ପୃଥିବୀ ହେଲେ ବାପା ଆକାଶ। ମା ଜଳରାଶି ହେଲେ ବାପା ସମୁଦ୍ର। ମା କଠୋର ହେଲେ ବାପା କୋମଳ। ମା ଓ ବାପା ପରସ୍ପର ପରିପୂରକ। ମା ସ୍ନେହ ଓ ଆଦରର ପୂଜାରୀ ହେଲେ ବାପା ବିଶାଳ ହୃଦୟର ଅଧିକାରୀ। ବାପାର ହୃଦୟକୁ ଚିହ୍ନି ହୁଏ ନା। ବାପାର ହୃଦୟକୁ ଚିହ୍ନି ହୁଏ ନା, ଆଉ ହୃଦୟ ଖୋଲି ଦେଖେଇ ପାରେନି ବାପା। ହୃଦୟ ଖୋଲି ଦେଖେଇ ପାରେନି ବାପା। ମାର ଲୁହରେ ସ୍ନେହ ବାରି ହୁଏ, ହେଲେ ବାପା ତ କଠୋର ପାଷାଣଟିଏ। ନା କାନ୍ଦିପାରେ ନା ଦେଖେଇ ପାରେ, ନା କାନ୍ଦିପାରେ ନା ଦେଖେଇ ପାରେ। କେବଳ ନୀରବ ଦ୍ରଷ୍ଟା ଦର୍ଶକ ସାଜିପାରେ। କେବଳ ନୀରବ ଦ୍ରଷ୍ଟା ଦର୍ଶକ ସାଜିପାରେ। ଝିଅର ବାହାଘରରେ ମା ତ କାନ୍ଦେ। ଝିଅର ବାହାଘରରେ ମା ତ କାନ୍ଦେ, ହେଲେ ବାପା ସେ ତ ବିରାଟ ଅଭିନେତା। ସେ ତ ବିରାଟ ଅଭିନେତା। କାନ୍ଦି ନ କାନ୍ଦିବାର ଅଭିନୟ କରିପାରେ। ଆଉ ଅଭିନୟ କରୁ କରୁ କେତେବେଳେ ଆଖିରୁ ଲୁହ ଝରିଯାଏ, ସେ ବି ଜାଣିପାରେ ନା। ମାର ଲୁହରୁ ଧରା ପଡ଼ିଯାଏ ତାର ଦୁଃଖ, ହେଲେ ବାପା ଲୁଚେଇ ଦେଇପାରେ ତାର କଠୋର ହୃଦୟ ଭିତରେ ସବୁ ଦୁଃଖ। ସାଗରର ମିଛ ଢେଉ ଭଳି ଗର୍ଜିପାରେ ବାପା। ହଁ, ସାଗରର ମିଛ ଢେଉ ଭଳି ଗର୍ଜିପାରେ ବାପା, ହେଲେ ହୃଦୟରେ ଥାଏ ସ୍ନେହ ଆଉ ଶ୍ରଦ୍ଧା, ନଥାଏ କିଛି ଆବିଳତା। ବାପା ମହାନ ଥିଲେ। ବାପା ମହାନ ଥିଲେ, ମହାନ ଅଛନ୍ତି ଆଉ ମହାନ ରହିଥିବେ ଯୁଗ ଯୁଗ, ଯୁଗ ଯୁଗ, ସବୁଦିନ। ଧନ୍ୟବାଦ।